ନମସ୍କାର ମୁଁ ଅନିମା ଆପଣ ସମସ୍ତଙ୍କୁ ଆଗୁଆ ଶୁଭ ଦୀପାବଳି ଦୀର୍ଘ ଦୁଇ ବର୍ଷର କରୋନା କଟକଣା ହଟିଛି ଆଉ ଏଥର ଦୀପାବଳି ବିନା କଟକଣାରେ ପାଳନ କରାଯିବ ଘରେ ଘରେ ଦୀପ ଜଳିବ ବାଣ ଫୁଟାଇ ଶୁଭ ଦୀପାବଳି ମନାଇବେ ସମସ୍ତେ ତେବେ ଦର୍ଶକ ବନ୍ଧୁ ଏଥର ଦୀପାବଳିରେ କେମିତି ରହିବ ଆପଣଙ୍କ ଦିନ କିଛି ଶୁଭ ଫଳ ମିଳିବ ନା ନିରାଶ ହେବାକୁ ପଡ଼ିବ ସେନି ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୀପାବଳିରେ କେମିତି ହେବ ଭାଗ୍ୟ ଉଦୟ এনেই আলোচনা কৰিব আম অন্তীয় জ্যোতিৰ্বিদ ডক্টৰ মনোজ লেংকা স্বাগত কৰিছে আমাৰ কাৰ্যক্ৰম নমস্কাৰ জয় জগন্নাথ ছাৰ গত কালি আমি অনেক প্ৰসংগৰে আলোচনা কৰিলে দীপাৱলীৰ মহাত্ম বিষয়ে আপোনাৰ আমাক সূচনা দিছিলে তা সৈতে দৰ্শক বন্ধুক যা প্ৰশ্ন ৰ তাৰ বি উত্তৰ ৰখিছিলে আজি বি আমি আলোচনা কৰিব প্ৰথম প্ৰশ্ন ৰহিব এথৰ দীপাৱলীৰে সূৰ্যপৰগ পঢ়ুছে ক' ক' ৰাশিৰে এটা প্ৰভাৱিত কৰিব কেশিৰে ভাল ফল অঁ আৰু কে ৰাশিৰে भलफल नै बोली गणना जत्र जोगेश्वर कृष्ण ओ जत्रो पर्थ धनु तत्रो श्री विजया भूति दुर्बानीतिमम कृष्ण कृष्ण महाजोगि भक्तनाङ अभयङ्कर गोविन्दु परमान्दमे वासमे ओङ गङ गणपते नम ओङ गङ गणपते नम ओङ गङ गणपते नम म समस्त ओडावासीको हार्दिक अभिनंदन दीपावली उपलक्ष्य एवं अर्गसरा समस्त कर्मकर्तां को मोर मध्य अभिनंदन देखंतु इ जो सूर्य परागटी होउछि सेतिर कु राशिमान को अशुभ एवं को राशिमान को शुभ हम जेदी पूरा परिवक्त देखिबा क्यों माने प्रकृति रे समस्तक पे होछि शुभ क्यों माने दर्शन करबेनी दर्शन पराग को दर्शन गर्छित नहे मेष राशि पराग को दर्शन गर्ु तपाईँ तपाईँ अशुभ फल आसन आसपे अनेक समस्या तपाईँ चिन्ता कि भी दर्शन के दर्शन गरु नि भी दर्शन गरिदिन्छ तपाईँ भयभीत हवार नै स्न जलर হলদী এবং গঙ্গা জল মিশাই যদি স্নান করবে তবে সেব সেমি বৃষ রাশি বৃষ রাশি যদি বৃষ রাশির ধারী যদি ব্যক্তি সূর্যপরগুলো দর্শন করতে তেমন ভয়ভীত হবার চিন্তা করবার যেতব পরদিন সূর্যপর সরিব অর্থাৎ মঙ্গলবার দিন আমার তো সূর্যপর লাগু বুধবার দিন সকাল স্নান জলের গোমূত্র মিশাই যদি সামান্য গোমূত্র মিশাইকি যদি স্নান করবে তেমনি তা এইু সমস্যু মুক্তি মিথুন রাশি মিথুন রাশি যদি দর্শন করুক এটা তা অশুভ ফল দেব আচ্ছা তেমন শুভ ফলপণ করবে শুভ ফলপ বুধবার দিন স্নান শৌচ সারি দেবদেব মহাদেব শহে আঠ বেলপত্র যদি অর্পণ করে দেবে ତାଙ୍କ ଜୀବନରେ ଆସିବ ନୂତନ ଆଶା ଆଲୋକର ସମ୍ଭାବନା କର୍କଟ ରାତି ଯଦି ଦର୍ଶନ କରିବେ ତାଙ୍କ ପାଇଁ ଶୁଭଫଳ ଅଛି କିନ୍ତୁ ଦର୍ଶନ କରିବା ଅନୁଚିତ ଯଦି ବି ଦର୍ଶନ କରୁଛନ୍ତି ତେବେ ସ୍ନାନ ଜଳରେ କ୍ଷୀର ମିଶାଇକି ଗଙ୍ଗା ଜଳ ମିଶାଇକି ଯଦି ସ୍ନାନ କରନ୍ତି ତେବେ ତାଙ୍କ ପାଇଁ ଶୁଭଫଳ ହେବ ସିଂହରାଶି ଯଦି ସୂର୍ଯ୍ୟପରାଗକୁ ଦର୍ଶନ କରନ୍ତି ତାଙ୍କ ପାଇଁ ଶୁଭଫଳ ଅଛି ତାଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ କନ୍ୟାରାଶି କନ୍ୟାରାଶି ଯଦି ଦର୍ଶନ କରୁଛନ୍ତି ତେବେ ତାଙ୍କୁ କିଛିଟା ଅଶୁଭ ଫଳ ମିଳିବ ଯଦିଓ ଦର୍ଶନ କରିବା କଥା ନୁହେଁ ଯଦି ଦର୍ଶନ କରିଦେଇଛନ୍ତି ତେବେ ଚିନ୍ତା କରନ୍ତୁନି ପରଦିନ ସକାଳୁ ସୂର୍ଯ୍ୟପରାଗର ପରଦିନ ସକାଳୁ ଅର୍ଥାତ୍ ବୁଧବାର ଦିନ ସ୍ନାନ ଜଳରେ ପଞ୍ଚତୀର୍ଥ ଜଳ ମିଶାଇକି ଯଦି ସ୍ନାନ କରନ୍ତି ତାଙ୍କୁ ମଧ୍ୟ ଶୁଭଫଳ ମିଳିବ ଅଶୁଭ ଫଳ ପରିବର୍ତ୍ତେ ତୁଳାରାଶି ତୁଳାରାଶି ପାଇଁ ମଧ୍ୟ କିଛିଟା ଅଶୁଭ କିଛିଟା ଶୁଭ ତେବେ ଚିନ୍ତା କରିବାର ନାହିଁ ବୁଧବାର ଦିନ ସକାଳୁ ଅଖଣ୍ଡିତ ଅରୁଆ ଚାଉଳ ଯଦି ଜଳାଶାୟୀ କରିଦେବେ ଜଳରେ ଭସେଇ ଦେବେ ଏବଂ ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇକିରି ସ୍ନାନ କରିବେ ତାଙ୍କ ପାଇଁ ମଧ୍ୟ ଶୁଭଫଳ ମିଳିବ বিছারাশি বিছারাশিপ কিছুটা শুভ অছিটা অশুভ অনেকাংশের শুভ রক্ত চন্দন জলরে যদি সে স্নান করতে এবং রক্ত প্রবাণ দান করতে এই পরে তবে তা বহু স্যার আমি আলোচনা করি আগে আলোচনা করা কিন্তু জন কলার জড়ি হয়েছেন হ্যালো আন ক আ না কন। না প টা মত জা যদিবিদ র মনস লেকে আচ্ছদন আপন প্রস্থ র সিধাচ না না র চা কেতি ক হব আ এটা পনা জ পচার জনদি ଝିଅ ପାଇଁ ପଚାରୁଛନ୍ତି ଝିଅ ପାଇଁ ପଚାରୁଛନ୍ତି ମୁଁ ଆପଣଙ୍କୁ ଉପାୟ କହୁଛି ଏଇ ଯେଉଁ ସତର ବାଇ ଆଠ ବିଛା ରାଶି ବିଛା ରାଶି ପାଇଁ ଏବେ ଶୁଭ ସମୟ ଚାଲିଛି କିଛି ଚିନ୍ତା କରିବାର ନାହିଁ ଏଇ ଯେଉଁ ପରାଗ ଆଉଛି ପରାଗରେ ଉପାୟ କରନ୍ତୁ ଆପଣ ଶୀଘ୍ର ଶୀଘ୍ର ଏକ ରେଶମୀ ହଳଦିଆ ରୁମାଲ ନେଇ ଆସନ୍ତୁ ତାକୁ ଶହେ ଆଠ ଥର ଗାୟତ୍ରୀ ମନ୍ତ୍ର ପଢ଼ିବେ ତାକୁ ହାତରେ ଧରିକିରି ତାକୁ ପାଖରେ ରଖିବା ପାଇଁ କହିବେ ତା ସହିତ ବାଉନଟି ଗୁରୁବାର ସ୍ନାନ ଜଳରେ ହଳଦୀ ମିଶେଇକି ସ୍ନାନ କରିବେ ଦେଖିବେ ବିବାହଟି ଆଗାମୀ ଦିନରେ ଯୋଉ ଆସୁଛି ତିଥି ନକ୍ଷତ୍ର ଆସୁଛି ବିବାହ ପାଇଁ ଶୁଭ ଜୋତ ଆସୁଛି ନିଶ୍ଚୟ ହେଇଯିବ କୌଣସି ସମସ୍ୟା ହବ ନାହିଁ ଆଶା କରୁଛି ସାର୍ ଯାହା କହୁଥିଲେ ମାନେ ତା ସମସ୍ୟାର ସମାଧାନ ଅଛି ଆଉ ସାର୍ ସୂତ୍ର ବତାଉଛନ୍ତି ତାଙ୍କୁ ହିଁ ଆପଣାନ୍ତୁ ଏବଂ ଆପଣଙ୍କର ଯାହା ସମସ୍ୟାର ଅଛି ସେ ସମାଧାନ ହବ ସାର୍ ଆସି ବିଷୟରେ ଆମେ ଆଲୋଚନା କରୁଥିଲେ ତେବେ ଏବେ ଯିବା ଧନୁ ରାଶି ଧନୁ ରାଶିକି ମଧ୍ୟ ଦର୍ଶନରେ କିଛିଟା ଶୁଭ ଅଛି କିଛିଟା ଅଶୁଭ ଅଛି ତେବେ ଧନୁ ରାଶିର ବ୍ୟକ୍ତିବିଶେଷ ସେମାନେ ସ୍ନାନ ଜଳରେ ଗଙ୍ଗା ଜଳ ଏବଂ ହଳଦୀ ଶଙ୍ଖରେ ଜଳ ରଖି ଶଙ୍ଖର ଜଳ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ କିମ୍ବା ବାମାବର୍ତ୍ତୀ ଶଙ୍ଖ ହେଉ ଶଙ୍ଖରେ ଜଳ ବା ଶଙ୍ଖରେ ଜଳ ଭରିକିରି ଯଦି ନିଜ ଉପରେ ଢାଳିବେ ବା ସ୍ନାନ କରିବେ ତେବେ ତାଙ୍କ ଜୀବନରେ ଯେଉଁ ସମସ୍ୟା ଆସିବାକୁ ଅଛି ତାହା ଦୂରୀଭୂତ ହୋଇଯିବ ସଫଳତା ତାଙ୍କ ଚରଣ ଛୁଇଁବ ମକର ରାଶି ମକର ରାଶିର ଅଧିପତି ହେଉଛନ୍ତି ଶନି ଏବଂ ମକର ରାଶିକି କିଛିଟା ମଧ୍ୟ ସମସ୍ୟା ଯୁକ୍ତ ରହିଛି ସୂର୍ଯ୍ୟ ପରାଗ ତେବେ ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର ନାହିଁ ପରାଗର ପରଦିନ ଅର୍ଥାତ୍ ବୁଧବାର ଦିନ ସକାଳୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ গঙ্গা জলের গোলাপ জল মিশাই স্নান করত বহিযুত জলরে মুঠায বি প্রবাহিত করে দি দেখবে যদি জীবন কিছু সমস্যা আছে তা নিশ্চয় দূরীভূত হয়ে যাব এবার আমি আসবা কুম্ভ কুম্ভ রাশির অধিপতি হচ্ছেন শনি তেমন স্নান জলরে গঙ্গা জল হলদী এবং গোমূত্র ଏକତ୍ରିତ କରିକିରି ସେଥିରେ ମିଶେଇକି କିମ୍ବା ପଞ୍ଚଗବ୍ୟ ଯଦି କରିପାରିବେ ସଂଗ୍ରହ କରିପାରିବେ ତେବେ ବହୁତ ଭଲ ହେବ ସଂଗ୍ରହ କରିକି ଯଦି ସ୍ନାନ କରିବେ ତେବେ ମଧ୍ୟ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ସଫଳତା ମିଳିବ ଆପଣ ବିରିର ପିଠା କରିକି ଯଦି କଳା କୁକୁରକୁ ଖାଇବା ପାଇଁ ଦେବେ ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଘରେ ଯଦି ଗୁରୁ ଗୁରୁଜନ ଅଛନ୍ତି କେହି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ ଆପଣ କିଛି ଭଲ ମିଠା ଖାଇବାକୁ ଦେବେ ତା ସହିତ ନୂତନ ବସ୍ତ୍ର ପରିଧାନ କରିବା ପାଇଁ ଦିଅନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ ଏବେ ଶେଷ ରାଶି ମୀନ ରାଶି ମୀନ ରାଶିର ବ୍ୟକ୍ତିବିଶେଷ ଯଦି ଦର୍ଶନ କରୁଛନ୍ତି ତେବେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ ରହିଛି ତେବେ ଚିନ୍ତା କରନ୍ତୁନି ମୁଁ ଯେଉଁ ଉପାୟ କହୁଛି କରନ୍ତୁ ନିଶ୍ଚୟ ତାଙ୍କୁ ଅଶୁଭ ଫଳ ପରିବର୍ତ୍ତେ ଶୁଭଫଳ ମିଳିବ କୌଣସି ଭୟଭୀତ ହେବାର ନାହିଁ ଏହି ଗ୍ରହ ନକ୍ଷେତ୍ରର ସ୍ଥିତି ଚାଲିବ ସବୁବେଳେ ଏମିତି ଚାଲିଥିବ ପରାଗ ଆସିବ ଗ୍ରହଣ ଆସିବ ଏଇଭଳି ଭାବରେ ଚକ୍ର ସମୟ ଚକ୍ରରେ ସବୁକିଛି ଚାଲିଥିବ ତେବେ ଉପାୟ ଆମେ ଯଦି କରିବା ସୁଖ ସମୃଦ୍ଧିରେ ରହିପାରିବା ତେବେ ମୀନ ରାଶି ପାଇଁ ସ୍ନାନ ଜଳରେ କଳା ଗାଈର କ୍ଷୀର ଏବଂ ହଳଦୀକୁ ମିଶାଇକିରି ସ୍ନାନ କରିବା ଦ୍ୱାରା ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଦ୍ୱାରା ଜୀବନ ଆସୁଥିବା बड बड समस्या दूरीभूत हुसहित मन्त्री ओम आम हिं क्रिम नादेश्वराय शांति प्रदाय सु मन्त्रको जप गरिपारे नचे ओम ब्रुङ बृहस्पत्याय नम बृहस्पति मन्त्र जि जप कति त शुभ मियो य ग्रह नेत्र

ଘିଅ ଦୀପରେ କେଶର ପକାଇକି ଅସ୍ୱସ୍ଥ ବୃକ୍ଷ ମୂଳରେ ଜଳେଇବେ ତେବେ ଯଦି ରାହୁଙ୍କର କୁପ୍ରଭାବ ଥିବ ତାହା କଟିଯିବ ତା ସହିତ ଆପଣ ଆପଣଙ୍କର ଘରେ ଯିଏ ବୟୋଜ୍ୟେଷ୍ଠ ଅଛନ୍ତି ପିତାମାତା ଅଛନ୍ତି ସେମାନଙ୍କ ପାଦ ସ୍ପର୍ଶ କରିକିରି ପ୍ରଣାମ କରନ୍ତୁ ସକାଳୁ ଆପଣ ଉଠିବା ପରେ ଓମ୍ ଅନନ୍ତାୟ ନମ ଅଛୁତାୟ ନମ ଗୋବିନ୍ଦାୟ ନମ ଏହି ମନ୍ତ୍ରକୁ ପ୍ରତ୍ୟ ସଖାଳୁ ଯେତେବେଳେ ବିଛଣା ପରିତ୍ୟାଗ କରୁଛନ୍ତି ଜପ କରନ୍ତୁ ଅନନ୍ତ ଅଛୁତ ଗୋବିନ୍ଦ ଏହି ମନ୍ତ୍ରକୁ ଯଦି ଜପ କରିବେ ତେବେ ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ସମସ୍ୟା ଆସୁଛି ତାହା ନିଶ୍ଚୟ ଠିକ୍ ହେଇଯିବ ତଥାପି ବୁଝା ବଣା ସବୁବେଳେ ଚେଷ୍ଟା କରନ୍ତୁ ରଖିବା ପାଇଁ যাফল আপোনালোকে কোনো সমস্যা আছো নাই আশা কৰিছোঁ ভদ্ৰকৰ বিকাশ বাবু কল কৰিলে আৰু তাকৰ যা সমস্যা ৰচিছে সমাধানৰ সূত্ৰ বতাওে তাক আপোনাৰ নিহেতি সমাধান পাই ছাৰ আমি খাছ কৰি দীপাৱলী যেতিয়া পূজা অৰ্চনা কৰে পাৰিবাৰিক সমস্যা যেতিয়া ন লাগি ৰো কলহ ন লাগি ৰো সেই পূজা কৰোঁ দীপাৱলীৰে এমি কণ পূজা কলে পাৰিবাৰিক শান্তি ৰহিব দেখোন আমাৰ ভাৰতীয় সংস্কৃতি পৰম্পৰাৰে বহুত বঢ়িয়া সব উপায় ৰ আমি দীপাৱলী ପୂର୍ବଦିନ ଅର୍ଥାତ୍ ରବିବାର ଦିନ ଯଦି ଅରଖ ଗଛର ଚେରକୁ ଯଦି ଅରଖ ଗଛ ଚେରକୁ ଶେତ ଅରଖ ମିଳିଲେ ତ ଭଲ ପ୍ରତ୍ୟେକ ଯେଉଁ ଅରଖ ମିଳୁଛି ସେହି ଅରଖର ଚେରକୁ ନିମନ୍ତ୍ରଣ କରି ଘରେ ଆଣିକି ଦୀପାବଳିରେ ସ୍ଥାପନ କରିକି ପଞ୍ଚବିଧିରେ ପୂଜା କରିବା କିମ୍ବା ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ପୂଜା କରିବା ବୈଦିକ ବ୍ରାହ୍ମଣ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଇକରି ଧନନ୍ତରୀ ପୂଜା କରିବା ସହିତ ଏହି ଅରଖ ଚେରକୁ

ତାକୁ ହଁ କିଛି ଚିନ୍ତା କରନ୍ତୁନି ଭଲ ପାଠ ପଢ଼ିବ ମୁଁ ଯେଉଁ ଉପାୟ କହୁଛି ଲେଖି ରଖନ୍ତୁ ଏବଂ ତାକୁ କରନ୍ତୁ ନିଶ୍ଚୟ ଲାଭ ହେବ ଆପଣ ତା ମଥାରେ ଆପଣଙ୍କର ସିନ୍ଦୁର ଲଗାଇ ଦିଅନ୍ତୁ ଆପଣ ଯେଉଁ ସିନ୍ଦୁର ପିନ୍ଧୁଛନ୍ତି ତା ମଥାରେ ଭୁଲତାରେ ସିନ୍ଦୁର ଆପଣ ଲଗାଇ ଦିଅନ୍ତୁ ଠିକ୍ ମଝିରେ କେନ୍ଦ୍ରବିନ୍ଦୁରେ ସେଣ୍ଟର ପଏଣ୍ଟରେ ମୁଣ୍ଡରେ ଲଗାଇ ଦିଅନ୍ତୁ ତା ସହିତ ଆପଣ ତାକୁ ଉତ୍ତର ମୁଖା ବସିକିରି ପାଠ ପଢ଼ିବା ପାଇଁ କୁହନ୍ତୁ ଏବଂ ସେ ଯେଉଁଠି ପାଠ ପଢ଼ୁଛି ଗୋଟେ ମୋତି ଶଙ୍ଖ ସ୍ଥାପନ କରାଇ ଦିଅନ୍ତୁ ତା ଟେବୁଲ ଉପରେ ଏବଂ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିବ ତାକୁ ପ୍ରଣାମ କରିକି ତାକୁ ନମସ୍କାର କରିକି ଓମ୍ ଆମ୍ ହିମ୍ କିମ୍ ନାଗେଶ୍ୱରାୟ ଶାନ୍ତି ପ୍ରଦାୟ ସୁହା ଏହି ମନ୍ତ୍ରକୁ ଜପ କରିବେ ଆପଣ ଜପ କରିକି ତାକୁ କହିବେ সিদ্ধ করি শঙ্খ কু রি পূজা করি যেত পাঠ পড়া আপনি চুইকি নয় স্পটিক গ্লোভ গোটে তা টেবল উপরে রক্ষিদিও সে যেত পাঠ পড় তা দৃষ্টি করি তাড়া আর করি কিছু সমস্যা হব না যদি মনে নরি তবে দুইটি আলমন্ড দুইটি কাজু দুইটি খিশমিশ আপনার রাতে রে পা রাখতু সকাল एवं से ग्लास पिवा किछि समय प्राणायामताहतु तार जो चक्रास गुडा अझ सहस्राक्ष चक्रास बा आज्ञा चक्रा बा क्राउन चक्रा रे इङराजी ता बालासिङ है रुट चक्र क्राउन्चक्रा बालान्सिङ है आउँ अस्थिर हे नि स्थिर होकि पाठ पढि

তে ডিএনএ হচ্ছে বিজ্ঞান এর জেজর ডিএনএ আমি পূর্ব পুরুষ মান মানুষ মান ভিতরে রয়েছে আমার সেমি কু লা কি পূর্ব পুরুষ মানে মাংকড়ে পরিবর্তন হই ক্রমগত আমি এই পঁচিশে কিন্তু অন্য শাস্ত্রীয় মতো দেখা হাউি যে ভগবান এসব সৃষ্টি তো তেমন সবু জিনিস কু মান দরকার বিজ্ঞান যা কৌচি শাস্ত্রি কুয়ে এই যে শাস্ত্র গায়ত্রী মন্ত্র হমর যেতে বেদ অবুক নাশার মধ্যে পড়া যায় যাহা বহুত লোক জানার কৌশি বৈজ্ঞানিক জয়নিং করলে কলে সে প্রথমে সংস্কৃত ভাষা কু পি শিখে বেদরে হি সবু বর্ণিত হয়েছি সবু কিছি রয়েছে এবং বেদরে কোণী জাতি মধ্যে তিনটি জাতি পুরুষ নারী এবং ক্লিবলিঙ্গ আগে তিনিটি হুচি জাতি কোনসি জাতি নাই তেনো এ সম্পুর্ণ বিজ্ঞান এতি অর দদितीय কিছি নাই গটিয়ে জিনিস আপন যেতে কোতলে মানে বিশ্বাস বিজ্ঞান দিটা যাক অছি লোকক মানিবা আও তাকু এ করিবা হুচি সেমানক উপরে নির্ভর করে স্যার আমি দেখছো দীপাবাড়ি রে লক্ষ্মীম কিবি পূজা করা যায় প্রায়জন ঋণগ্রস্ত থান্তি সেতে পই লক্ষ্মী পূজা করন্তি কিন্তু তা পরে বি সেমানে ঋণে বুড়িকি রহন্তি পূজার الطريقه প্রথম কথা হচ্ছে ঋণ গোটে হচ্ছে পেয়ে গোটে ঋণ ঋণ আছে যে নিজে অপব্যয় ঋণ আচ্ছা পেয়ে আনি যে ব্যবসায় লস হয়েগাল ব্যবসায় লস লাভ লাগিকি রয়েছে কিন্তু অনেক সময় ঋণ আসে যেটা ভুল উপায় খরচ হয়ে যায় আমি তাকে শুঝিপা না গ্রহণ ক্ষেত্রের কুপ্রভাব হোক আমার বুঝাবনার অভাব হ্যাঁ ভুল চিন্তাধার হ তবে চিন্তা করতে নিজ উপায় অমোঘ অস্ত্র আপনার করুন নিশ্চয় এতে লাভ হব পূর্বে পূর্ণরি এ বিষয় কিন্তু আউথে কইদি ঋণ মুক্তিপ্রাই আমার সোমবার দিন কালিবি ধনন্তরী অোমবার বি দীপাবলী পালন করা হাউছে যেহেতু দীপাবলি দিন পরাগ পড়ুচি তা পূর্ব দিন আমি পাচে তবে সাতটি গোমতী চক্রু সংগ্রহ করবে সংগ্রহ করি তা গোমূত্রে ধোদেবে গোমূত্রে ধোয়লাপরে গঙ্গা জলের ধোবে হলদী গোলাই শহে আঠে থর গায়ত্রী মন্ত্র জপ করি তা সিদ্ধ কর দেবে সিদ্ধ করিয়া পরে যেতবাদ লমীক পূজা করবে ধনন্তরী পূজা করবে দীপাবলি পূজা করবে তা লমী পাখে রক্ষিদেবে এবং পূজা সরিপরে সংগ্রহ করি রেশমী কপড় বাধিকি আপনার লকরে দেবে।

কোন প্রশ্ন রইছি স্যার আপন আপনি ডাইরেক্ট তাঁক সহিত কথা হই পারিবে মোর প্রশ্ন রইব ও বছর কেমতে রইব কইবে আউ থরে প্রশ্ন আউ থরে প্রশ্নটা आपण পচারণতু কথা কওন তাকে স্পষ্ট ভাবে কওনতু ভৱিষ্যত ৰাশিটা শুভকৰ কিন্তু আপোনালোকৰ ডিচেম্বৰ চৌদৰে আপোনাৰ শুভ ফল আচিব এক কথা দ্বিতীয় কথাটি হেদি পূৰা সফলতা লাভ কৰিব ଆପଣ ପ୍ରତ୍ୟହ ବଜରଙ୍ଗ ବାଣ ପାଠ କରିବା ସହିତ ପ୍ରତି ଶନିବାର ହନୁମାନଙ୍କୁ ଦର୍ଶନ କରନ୍ତୁ ହନୁମାନଙ୍କର ସିନ୍ଦୁର ମଥାରେ ଲଗାଇବା ସହିତ ଯେଉଁ କାମ କରୁଛନ୍ତି ସେ କାମ ଉପରେ ଦୃଢ଼ତା ବା ବିଶ୍ୱାସ ରଖନ୍ତୁ ସଫଳତା ନିଶ୍ଚୟ ମିଳିବ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ତା ସହିତ ଏଇ ଉପାୟ କରନ୍ତୁ ଯାହା ଆପଣଙ୍କୁ ଅତ୍ୟନ୍ତ ଲାଭ ଦେବ ଦୁଇଟି ସିଂସାର ପଇସା ଆପଣ ଆଣନ୍ତୁ ছিংচাৰ পইচা আনিকৰি গোটেই জলেৰে ভচাইকি আছে নিজ পাখৰে ৰখু এখন ৰূপা চুনা ছিংচাৰ তিনিটি তাৰ তিয়াৰী কৰি এইযোৰ ধনন্তৰ কুঁহু কাউ তিয়াৰী কৰি দিয়ে গোটেই মুদি তিয়াৰী কৰি অমৃত বোৰে তিয়াৰী কৰি আপোনাৰ দক্ষিণ হস্তৰ মধি আঙুৰে লগা দেখিব আপোনাৰ জীৱন সফলতা নিশ্চয় ছুইব সমস্ত ক্ষেত্ৰৰে আপোনাৰ সফলতা লাভ কৰবে

কাম বিনা কিন্তু আমি কাম কৰিব ভিতৰত ভগৱান উপশ্বাস ৰখা নিজ কৰ্ম ভগৱানক অৰ্পণ কৰি দবা ত'লে যায়ক আম আৰ্থিক স্থিতি সামাজিক প্ৰতিষ্ঠা সব কি বদলিব নিজ ভিতৰ্ভাৱ অহংকাৰ ভাৱ দূৰৈদা ত'লে যায় আমাক সফলতা মিলিব আমি যদি ঠকিবা কাঠকা কালি নিশ্চয় আমি ঠকি যোৱা তো এইযোৰবি ঠিক ঠাকবি যদি ধনৰ অভাৱ ৰ ତେବେ ଏଇ ଅମଘ ଉପାୟ କରନ୍ତୁ କ'ଣ କରିବେ ଗୋଟେ ମୋତି ଶଙ୍ଖଟିଏ ସଂଗ୍ରହ କରନ୍ତୁ ତାକୁ ପଞ୍ଚୋପଚାରରେ ପୂଜା କରନ୍ତୁ ପୂଜା କରିବା ସହିତ ଏକ ରେଶମୀ ବସ୍ତ୍ରରେ ତାକୁ ପଞ୍ଚୋପଚାରରେ ପୂଜା କରିବେ ମନ୍ତ୍ର ହେଉଛି ଓ ମା ନାଦେଶ୍ୱଏ ଧନ ଦେଇ ସୁଆ ହଜାରେ ଆଠ ଥର ଜପ କରିବେ ଜପ କରିକି ସେ ଜପ କରିକିରି ସେଇ ମୋତି ଶଙ୍ଖକୁ ରେଶମୀ କପଡ଼ାରେ ବାନ୍ଧି

ନଅଟି ଗୋମତୀ ଚକ୍ରକୁ ସଂଗ୍ରହ କରନ୍ତୁ ତାକୁ ପ୍ରଥମେ ଗୋମୂତ୍ରରେ ଧୋଇବେ ତାପରେ ଗଙ୍ଗାଜଳରେ ଧୋଇକି ହଜାରେ ଆଠ ଥର ଗାୟତ୍ରୀ ମନ୍ତ୍ର ଜପ କରିବେ ଜପ କରିସାରିଲା ପରେ ସେହି ଗୋମତୀ ଚକ୍ରକୁ ନେଇ ଦେବଦେବ ମହାଦେବଙ୍କୁ ନିଜର ଶୁଭ ଦିନରେ ପଞ୍ଜିକାରେ ଅଛି ଦେଖିବେ କେଉଁଦିନ ଶିବ ବୃଷଭ ପୀଠରେ ଅଛନ୍ତି ଯେଉଁଦିନ ବୃଷଭ ପୀଠରେ ଥିବେ କିମ୍ବା ଆଉ ଗୋଟିଏ ଦିନ ହେଉଛି କୈଳାସରେ ଏହି ଦୁଇ ଦିନରେ ଆପଣ ଯଦି ଗୋମତୀ ଚକ୍ରକୁ ନେଇ ଦେବଦେବ ମହାଦେବଙ୍କୁ ଅର୍ପଣ କରୁଛନ୍ତି ତେବେ ଅର୍ପଣ କରିବାର